ଜୀବନ ଯନ୍ତ୍ରଣାରେ ବଳି ପଡ଼ିଛନ୍ତି ଦାଶରଥୀଙ୍କ ଦୁଇ କୋମଳମତି ଝିଅ। ଅସହ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦାଶରଥୀ ଶାସମଲ। ସତରେ ଭାଗ୍ୟର କି ବିଡ଼ମ୍ବନା! କେଜାଣି କାହିଁକି ନିରୀହ ଗରିବ ପରିବାରଟି ଉପରେ କାଳ ବୈଶାଖୀ ସାଜିଛି ଥାଲାସିମିଆ ରୋଗ। ଏ ଘଟଣାଟି ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଗୁଲାପାରିର ଘଟଣା। ଅର୍ଥ ସାଜିଛି ବାଧକ। ଏ ମହାମାରୀ କରୋନା ମହାମାରୀ ସମୟରେ ବହୁତ କଷ୍ଟରେ ଚଳୁଛନ୍ତି ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ, ଦୁଇ ଝିଅ, ସ୍ତ୍ରୀ ଏବଂ ବିଧବା ବୁଢ଼ୀ ମା। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏପଟେ ସ୍ତ୍ରୀ ସରସ୍ୱତୀ ଶାସମଲ ଯାହା ମାଗି ଯାଚି ଆଣି ଚଳାନ୍ତି ପରିବାର। କେତେ ଆଉ କାହାକୁ ଗୁହାରି କରିବେ? ସର୍ବଶାନ୍ତ ହୋଇସାରିଲାଣି ପରିବାରଟି। ବାଧ୍ୟ ହୋଇ ସହଯୋଗ ଲୋଡ଼ିଥିଲେ ଭାରତୀୟ ଆଜାଦ ମଞ୍ଚର। ଦେଖନ୍ତୁ କ'ଣ କହୁଛନ୍ତି ଭାରତୀୟ ଆଜାଦ ମଞ୍ଚର କାର୍ଯ୍ୟକର୍ତ୍ତା। ଜୀବନ ଯନ୍ତ୍ରଣାରେ ବଳି ପଡ଼ିଯାଇଥିବା ଦାଶରଥୀ ଶାସମଲଙ୍କର ଦୁଇ କୋମଳମତି ଝିଅଙ୍କୁ ପଢ଼ିବା ପାଇଁ ଆର୍ଥିକ ସମ୍ବଳ ନା ଖାଇବା ପାଇଁ ଖାଦ୍ୟ ଦେଇପାରିନାହାନ୍ତି ଏବଂ ଠିକ୍ ସମୟରେ ପଢ଼ିବା ପରିବର୍ତ୍ତେ ଘରର ଚାରିକାନ୍ଥ ଭିତରେ ଘୁମୁରି ଘୁମୁରି ଆଖିରୁ ଲୁହ ଝରଉଛନ୍ତି ଦୁଇ ଝିଅ। ବାକି ରହିଲା ଏ ନଜର କେବେ ପଡ଼ୁଛି ସରକାରଙ୍କ ଉପରେ? ପୁରୀ ଜିଲ୍ଲାରୁ ରାଜକିଶୋର ବେହେରାଙ୍କ ସହ ବିନୟ ପ୍ରଧାନଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।